ନମସ୍କାର ଓଡ଼ିଶାର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ଏବଂ ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ମାଣକର୍ତ୍ତା ମହୋଦୟଙ୍କୁ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ପରିବାରରେ ଜଡ଼ିତ ଥିବା ପ୍ରତ୍ୟେକ ସଦସ୍ୟ ବନ୍ଧୁମାନଙ୍କୁ। ଆଜି ଗୋଟେ ସୁନ୍ଦର କଥା ଉପସ୍ଥାପନ କରିବି ବୋଲି ଭାବିଛି, ତିନୋଟି କଥା ଉପସ୍ଥାପନ କରିବି ବୋଲି ଭାବିଛି। ପ୍ରଥମତଃ, ଆମେ ଡ୍ରାଇଭରମାନେ କେତେ ସଚେତନ ଏବଂ ଡ୍ରାଇଭରମାନଙ୍କୁ ଜନସାଧାରଣମାନେ କେମିତି ଦେଖନ୍ତି, ଡ୍ରାଇଭରମାନଙ୍କ ପ୍ରତି ଜନସାଧାରଣମାନଙ୍କର କ'ଣ ପ୍ରଭାବ ଏବଂ ସରକାର ଡ୍ରାଇଭରମାନଙ୍କୁ କେମିତି ଦେଖନ୍ତି, ଏ ତିନୋଟି କଥା ଉପସ୍ଥାପନା କରିବି ବୋଲି ଭାବିଛି। ସମୟ ହେବ କି ନାହିଁ କହିପାରିବିନି, ତଥାପି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Driver, DRIVER, driver. ଏଇ ଡିଜିଟାଲ ଇଣ୍ଡିଆର ଗୋଟେ ଡିଜିଟାଲ ନାଁଟିଏ ଡ୍ରାଇଭର। ଆଗରୁ ମଧ୍ୟ ଏଇ ଡ୍ରାଇଭର ନାଁଟି ଥିଲା, କିନ୍ତୁ ସେଥିରେ ଗୋଟେ ଟାଇଟେଲ୍ ଲାଗୁଥିଲା। କ'ଣ ନା ସାହେବ, ଡ୍ରାଇଭର ସାହେବ, ଡ୍ରାଇଭର ସାହେବ ବୋଲି ଗୋଟେ ଟାଇଟେଲ୍ ଲାଗୁଥିଲା। ସମସ୍ତେ ଡାକୁଥିଲେ ଡ୍ରାଇଭର ସାହେବ। କିନ୍ତୁ କାଳକ୍ରମେ ସେଇଟା ଲୋପ ପାଇଗଲା। ଧୀରେ ଧୀରେ ସେଇଟା ପରିବର୍ତ୍ତନ ହେଇଗଲା ମଟରବାଲା ପାଇଁ। ମଟରବାଲା ପରିବର୍ତ୍ତନ ହେଇଗଲା ମଟରବାଲା। ସମସ୍ତେ ମଟରବାଲା ବୋଲି ଡାକିଲେ ଏବଂ ମଟରବାଲାର ଡେଫିନେସନ୍ଟା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ମରେ ମଧୁଆ, ଟରେ ଟାଉଟର, ରରେ ରସିକିଆ, ବରେ ବାଳୁଙ୍ଗା, ଲରେ ଲଫଙ୍ଗା, ମଟରବାଲା, ଯେଉଁଟାକି ଡ୍ରାଇଭର ସମାଜ ଉପରେ ବହୁତ ପ୍ରଭାବ ପକାଇଲା। କିଛି ବୁଦ୍ଧିଜୀବୀ ଡ୍ରାଇଭର ମାନେ ବି ସଂଗଠନ ବି ତିଆରି କଲେ, ଡ୍ରାଇଭରମାନଙ୍କୁ ଏକତା କଲେ। ଅବଶ୍ୟ କହିପାରିବୁନି ଆମେ, ପ୍ରତ୍ୟେକ ଅନେକ ସଂଗଠନ ଆସିଛନ୍ତି, କିଏ କୌଣସି ଉଦ୍ଦେଶ୍ୟ ନେଇ ସଂଗଠନ ତିଆରି କରିଛନ୍ତି ଆମେ ତ କହିପାରିବାନି। କିନ୍ତୁ ଏବେ 2 ବର୍ଷ ଧରି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ସଂଗଠନଟି ଆଣିଲା, ଡ୍ରାଇଭରମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କଲା, ଡ୍ରାଇଭରମାନଙ୍କର ଗୋଟେ ସଂଗଠନ ଅଛି ବୋଲି ଜନସମାଜ ଆଗରେ ଦେଖାଇଦେଲା। ଆପଣମାନେ ଜାଣିଥିବେ, ଅକ୍ଟୋବର 29 ତାରିଖରେ ବିଶାଳ ପଦଯାତ୍ରା ହେଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘର, ଯେଉଁଠିକି ଜନସାଧାରଣମାନେ ସମସ୍ତେ ଜାଣିଲେ ଯେ ଡ୍ରାଇଭରମାନଙ୍କର ମଧ୍ୟ ଗୋଟେ ସଂଗଠନ ଅଛି, ଏଡ଼େ ବଡ଼ ସଂଗଠନ ଅଛି। ତ ଧୀରେ ଧୀରେ ଏଇ ଯେଉଁ ମଟରବାଲାରକୁ ପରିବର୍ତ୍ତନ କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ପ୍ରୟାସ ଜାରି ରଖିଲା ଯେ ଆମେ ଏଇ ଡେଫିନେସନଟାକୁ ଚେଞ୍ଜ କରିଦେବା। ଯେଉଁ ଡିଜିଟାଲ ନାଁଟି ପାଇଛେ ଡ୍ରାଇଭର ବୋଲି ଡିଜିଟାଲ ଇଣ୍ଡିଆରେ, ସେ ନାଁଟିକୁ ପରିବର୍ତ୍ତନ କରିବା, ଆମେ ଡେଫିନେସନ୍ ଚେଞ୍ଜ କରିଦେବା। କ'ଣ କରିବା ନା DRIVER driver, ଡିରେ ଡିସିପ୍ଲିନ୍, ମାନେ ଶୃଙ୍ଖଳା ହେବା, ଶୃଙ୍ଖଳିତ ହେବା, ଆର୍ରେ ରେସ୍ପେକ୍ଟ, ସମ୍ମାନିତ କରିବା ବା ସମ୍ମାନ ଦେବା, DRI, ଆଇରେ ଇଣ୍ଟେଲିଜେଣ୍ଟ, ଯେଉଁଟା ବୁଦ୍ଧିମାନ, ଇଣ୍ଟେଲିଜେଣ୍ଟ ହେବା, ବୁଦ୍ଧିମାନ, DRI V, ଭିରେ ଭିଜନ, ଦୂରଦୃଷ୍ଟି, VE, ଇରେ ଇଫିସିଏଣ୍ଟ, ମାନେ ଦକ୍ଷତା ଏବଂ ଆର୍ରେ ରେସ୍ପନ୍ସିବିଲିଟି, ମାନେ ଦାୟିତ୍ୱବୋଧ। ଏଇ ଛଅଟି ଜିନିଷକୁ ଯଦି ଆମେ ଛଅଟି ଜିନିଷ ମନ ଭିତରେ ରଖିବା ବା ଛଅଟି ଜିନିଷକୁ ମାନି ଚଳିବା, ତାହେଲେ ନିଶ୍ଚିନ୍ତ ଭାବେ ଆମର ସେ ପୂର୍ବ ସମ୍ମାନ ନିଶ୍ଚିନ୍ତ ଆମେ ପାଇବା ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ମହାସଂଘର ଆଶା ଓ ବିଶ୍ୱାସ। ଅନେକ ଜାଗାରେ ମହାସଂଘ ପକ୍ଷରୁ ବହୁତ ସଚେତନର ବାର୍ତ୍ତା ଦିଆଯାଉଛି, ଭାଇମାନେ, ଆମେ ମଦ ପିଇକି ଗାଡ଼ି ଚଲେଇବା ନାହିଁ, ବର୍ଦ୍ଦି ଉପରେ ଗାଡ଼ି ଚଲେଇବା। ବହୁତ କିଛି ସଚେତନ ଦିଆଯାଉଛି, ସଚେତନ କରି ଦିଆଯାଉଛି, କିନ୍ତୁ ଆମେମାନେ ସଚେତନ ହେଉନାହିଁ। ଆମେ ଘରୁ ଗୋଡ଼ କାଢ଼ିକି ଆସୁଛେ, ବାହାରେ ଗାଡ଼ି ଚଲାଉଛେ, ମାସ ମାସ ଧରି ଘରକୁ ଯାଉନେ। ରୋଡ଼ ରିସ୍କ, ମାନେ ଜୀବନ ପ୍ରତି ଆମର ବିପଦ ଅଛି ବା ରିସ୍କ ନେଇକି ଯାଉଛେ, ଆମେ ରିସ୍କ ନେଇକି ଯାଉଛେ, ରାସ୍ତାରେ ଲଙ୍ଗ ରୁଟ୍ରେ ଯାଉଛେ, ଆମ ଜୀବନ ପ୍ରତି ବିପଦ ଅଛି। ତଥାପି ଆମେ ତା ଭିତରେ କେଉଁଠି ନା କେଉଁଠି ଭୁଲ କରି ବସୁଛେ, କେଉଁଠି ମଦ ପିଇ ଦେଉଛେ, ଯାହାଫଳରେ କି ଅନ୍ୟ କାହାର ଜୀବନ ଯିବା ସତ୍ତ୍ୱେ ଆମ ଜୀବନ ବି ଚାଲି ଯାଉଛି। ଆମେ ଚିନ୍ତା କରିବା ଦରକାର, ଆମ ପରିବାର ଆମକୁ ଅପେକ୍ଷା କରି ଅଛନ୍ତି ବା ଆମ ଉପରେ ଆମ ପରିବାର ଡିପେଣ୍ଡ କରୁଛି। କିନ୍ତୁ ତଥାପି ଆମେ ସବୁ ବୁଝି ଜାଣି ଶୁଣି ମଧ୍ୟ ଆମେ କିଛି ନା କିଛି ଭୁଲ କରୁଛେ। ଆମେ ପାଠଶାଠ ପଢ଼ିନେ, କିନ୍ତୁ ଆମର ହିସାବରେ ଆମେ ଭୁଲ ନାହିଁ ଆମର। ଆମେ କହିବା ଶିଖିନେ, କିନ୍ତୁ କେଉଁଠି କହିବାରେ ହାରିନେ। ଆମେ ବାଟ ଦେଖିନେ, କିନ୍ତୁ। ଆମକୁ ବାଟ ପଚାରୁନେ, ପଳାଉଛେ ଆମେ। ଆମ ପାଖରେ ସେତିକି ବୁଦ୍ଧି ଅଛି, ଟ୍ୟାଲେଣ୍ଟ ଅଛି, କିନ୍ତୁ ଏତେ ସବୁ ଜାଣିସାରିଲା ପରେ ମଧ୍ୟ ଆମେ ସଚେତନ ହେଉନାହିଁ। ଆମେ ଚିନ୍ତା କରିବା ଦରକାର, ଆମ ପରିବାର ଯେହେତୁ ଆମକୁ ଚାହିଁଛି। ଆମେ କିଛି ଦିନ ବାହାରକୁ ପଳେଇ ଆସିଲା ପରେ ଆମ ପୁଅ ଫୋନ୍ କରୁଛି, "ବାବା, ମୋର ବହି ଖାତା ସରିଗଲାଣି" ବା "ବହି ଖାତା, ମୋର କଲମ ସରିଗଲାଣି, ମୋ ପାଇଁ ଏଥର ଆସିଲା ବେଳକୁ ବହି ଖାତା ପେନ୍ ସବୁ ଧରିକି ଆସିବ।" ଝିଅ ଫୋନ୍ କରୁଛି, "ବାବା, ମୋର ଡ୍ରେସ୍ ନାହିଁ, ଚିରିଗଲାଣି, ଏଥର ଆସିଲା ବେଳକୁ ମୋ ପାଇଁ ଡ୍ରେସ୍ ଧରିକି ଆସିବ।" ସ୍ତ୍ରୀ ଫୋନ୍ କରୁଛି, "କେଉଁଠି ଅଛ? ଖାଇଛ ନା ଖାଇନ? କ'ଣ କରୁଛ? ରାତି ଅନିଦ୍ରା ହେବ ନାହିଁ, ମଦ ପିଇକି ଗାଡ଼ି ଚଲେଇବ ନାହିଁ, ଯେଉଁଠି ତୁମକୁ ଟାୟାର୍ଡ଼ ଲାଗିବ ସେଠି ବିଶ୍ରାମ ନେଇଯିବ। ତେଣୁ ରାତି ଅନିଦ୍ରା ବେଶୀ ହେବନି, ତୁମ ଦେହକୁ ଦେଖିକି ଚଳିବ, ତୁମ ଦେହକୁ ଜଗିକି ଚଳିବ।" ବାବା ମା କହୁଛନ୍ତି, ବୋହୂକୁ ପଚାରୁଛନ୍ତି, "ଆରେ ମା, ପୁଅ ଫୋନ୍ କରିଥିଲା କି? ବହୁତ ଦିନ ହେଲା ଗଲାଣି, ଏପର୍ଯ୍ୟନ୍ତ ଆମ ଆଖି ଠିଆ ହେଇଛି। ନହେଲା ନାହିଁ ପଛେ କେଉଁଠି ଖାଉଥିବ, କ'ଣ କରୁଥିବ, ନହେଲା ନାହିଁ ପଛେ ସେ ଗାଡ଼ି ଲାଇନ୍ ନହେଲା ନାହିଁ ପଛେ ଘରକୁ ପଳେଇ ଆସୁ।" ଆମ ପରିବାର ଆମ ପାଇଁ କେତେ ଚିନ୍ତା କରୁଛି, କିନ୍ତୁ ଆମେ ଆମ ନିଜ କଥା ଚିନ୍ତା କରିପାରୁନେ। ଖାଲି ସେତିକି ନୁହେଁ, ଅବଶ୍ୟ ମାନୁଛୁ ବା ବହୁତ ଡ୍ରାଇଭର ମାନେ ଡ୍ରିଙ୍କସ୍ କରନ୍ତି, କିନ୍ତୁ ଆମେ ବି ଆମ ସ୍ୱଇଚ୍ଛାରେ ବି କରୁନେ। ଆମକୁ ଟାର୍ଗେଟ୍ ଦିଆଯାଉଛି ଯେ ଏତିକି ସମୟ ଭିତରେ ଯଦି ଗାଡ଼ି ପହଞ୍ଚିବ ତାହେଲେ ମୁଁ ତୁମର ଦରମା ଦେବି, ଫୋଡ଼ିଂ ଦେବି, ନାହିଁ ତ ତୁମ ଦରମା, ଫୋଡ଼ିଂ, ତୁମ ହାଜିରି କାଟିଦେବି। ଟାର୍ଗେଟ୍ରେ ବି ଡ୍ରାଇଭର ଭାଇମାନେ, କିଛି ଡ୍ରାଇଭର ଭାଇମାନେ ଆସୁଛନ୍ତି, ଯେଉଁମାନେ ଲଙ୍ଗ୍ ରୁଟ୍ରେ ଯାଉଛନ୍ତି, ଟାର୍ଗେଟ୍ ଦିଆଯାଉଛି ସେମାନଙ୍କୁ। ସେମାନେ ବି ଭାରି ବ୍ୟତିବ୍ୟସ୍ତ ହେଇ ପରିଶ୍ରମ ଲାଗିଲା ପରେ ଯେତେବେଳେ ଟାୟାର୍ଡ଼ ହେଇଯାଉଛନ୍ତି, କେଉଁଠି ନା କେଉଁଠି ଟିକେ ମଦ ପିଇ ଦେଉଛନ୍ତି। କିନ୍ତୁ ସ୍ୱତନ୍ତ୍ର ଭାଇମାନେ କିଛି ଅଛନ୍ତି, ମଦ ପିଇକି ବି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଜନସାଧାରଣମାନଙ୍କ ଉପରେ ସେ ପ୍ରଭାବଟା ପଡ଼ୁଛି, ଯେଉଁଟା କି ଆମ ଉପରେ ଜନସାଧାରଣମାନଙ୍କର ଖରାପ ନଜର ଆସୁଛି। ତ ଆମେ ଏମିତି କିଛି କରିବାନି ଯେଉଁଥିପାଇଁ ଆମମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆମେ ତ ନିଜେ ସଚେତନ ହେଉନି। ଆମ ଡ୍ରାଇଭର ଭାଇ ନିଜ ନିଜ ଭିତରେ ଆମର ଗୋଟେ ଇଗୋ ରହୁଛି। କେଉଁଠି କିଏ କାହାକୁ ଡିପର ମାରୁନି, କିଏ କାହାକୁ କେଉଁଠି ହେଡ଼୍ ମାରୁନି, ସରି, ସାଇଡ଼୍ ଦେଉନି, କିଏ କାହାକୁ ଘଷେଇ ସାରିଲାଣି, ମାନେ ନିଜ ନିଜ ଭିତରେ ଗୋଟେ ଇଗୋ ରହୁଛି। ଆମେ ଯଦି ଏଇ ଜିନିଷ ଗୁଡ଼ାକୁ ପ୍ରତ୍ୟାଖ୍ୟାନ କରିବା, ତାହେଲେ ନିଶ୍ଚିନ୍ତ ଭାବେ ଆମେ ସେଇ ପୁଣି ସମ୍ମାନ, ଆମେ ପୂର୍ବ ସମ୍ମାନକୁ ଆମେ ଫେରି ପାଇବା ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ ବେଳେବେଳେ ଆମେ ଦେଖିଛୁ, ଅନେକ ଡ୍ରାଇଭର ମାନେ ନିଜର ସ୍ୱାଧୀନତା ହରାଇ ଦିଅନ୍ତି। ଆରେ ଭାଇ, ଆମେ ଜଣେ ଡ୍ରାଇଭର, ଆମେ ସ୍ୱାଭିମାନ ହେବା ଦରକାର। ଆମେ ଏଠି କାହାର ଜୋତା ଚପଲ ଉଠାଇବା ପାଇଁ ଆସିନୁ, ଆମେ କାହାର ଏଠି ଚାମଚାଗିରି କରିବା ପାଇଁ ଆସିନୁ, ଆମେ ଏଠି କାହାକୁ ସାଇ ସୁଆଗିଆ ଦେଖାଇବା ପାଇଁ ଆସିନୁ। ଆମେ ଆମ ହକ୍ ପାଇଁ ଆମେ କାମ କରୁଛୁ। ଆମେ ଦୁଇ ପଇସା ନେଲେ ଆମେ ଆମ ପରିବାର ପୋଷିବୁ। ନିଜର ମାନବିକତା ହରାଇବା ପାଇଁ ଆମେ ଆସିନୁ। ଆମେ ସ୍ୱାଭିମାନ ହେବା ଦରକାର। କିନ୍ତୁ ବହୁତ ଭାଇମାନଙ୍କୁ ଆମେ ଲକ୍ଷ୍ୟ କରିଛୁ, କିଛି ଭାଇମାନେ ନିଜର କୁ ଖାଦି ଦେଖାଇବା ପାଇଁ, ନିଜର କୁ ପ୍ରସିଦ୍ଧ କରିବା ପାଇଁ ଭାଇମାନେ କିଛି ଅଛନ୍ତି, ଚାମଚାଗିରି କରନ୍ତି। ଡ୍ରାଇଭର ଭାଇମାନଙ୍କ ବିଷୟରେ ନିଜ ନିଜ ମାନେ ଶିକାୟତ କରନ୍ତି, ଯାଇକି କାହା ପାଖରେ ନା କାହା ପାଖରେ ଶିକାୟତ କରନ୍ତି, ଯାହାଫଳରେ କିଛି ଡ୍ରାଇଭର ଭାଇମାନେ ବଦନାମ ହେଇଯାନ୍ତି। ଆମେ ନିଜର ଦରମା ପାଇଁ ପ୍ରତିବାଦ କରୁନେ, କିନ୍ତୁ ତେଲ 2 ଲିଟର ପାଇଁ ଆମେ ଚାହିଁ ବସିଛେ। ବହୁତ ଭାଇମାନେ ତ କମ୍ ପଇସାରେ ଚଳାଉଛନ୍ତି, 7,000, 8,000, 10,000 ଏମିତି ଭାଇମାନେ ଚଲାଉଛନ୍ତି। କିନ୍ତୁ ସେ ଭାବୁନାହାନ୍ତି ଯେ ଆମର ଦରମା ଆମ ପାଇଁ କମିଯାଉଛି। ସେ ଭାବୁଛନ୍ତି, ହଁ, ଆମେ 7,000, 8,000 ଟଙ୍କା ଦରମା ପାଇଲେ ବି ଆମେ ତେଲ 2 ଲିଟର ଯେଉଁପଟେ ହେଲେ ଏପଟ ସେପଟ କରିଦେବୁ। କିନ୍ତୁ ଆମର ପ୍ରତିବାଦ କରିବା ଦରକାର। ଆମେ ପ୍ରତିବାଦ କରୁନେ ଯାଇ ଆମର ଦରମା ଦିଆଯାଉ ଆମକୁ, ବାବୁ, ଆମକୁ ପୋଷଉନି, ଆମକୁ 5,000 ଜାଗାରେ 6,000 ଦିଆଯାଉ କି 7,000 ଦିଆଯାଉ କି ଆଉ 2,000, 3,000 ବଢ଼େଇ ଦିଆଯାଉ। କିନ୍ତୁ ଆମେ ସେଇଟାକୁ ପ୍ରତିବାଦ ନ କରି ତେଲ 2 ଲିଟର ପାଇଁ ଆମେ ଚାହିଁ ବସୁଛେ। ମଝିରେ ଏବେ ଗୋଟେ ଭିଡ଼ିଓ ଜଣେ ସେଣ୍ଡ କରିଥିଲେ ମୋ ପାଖକୁ। କହିଲେ, "ଭାଇ, ଏ ଭିଡ଼ିଓ ଟିକେ ଦେଖନ୍ତୁ, ଭାଇରାଲ କରନ୍ତୁ।" ତ ଭିଡ଼ିଓଟି ଦେଖିଲା ପରେ ମୁଁ ଦେଖିଲି ଜଣେ ଡ୍ରାଇଭର ତେଲ ଟାଙ୍କିରୁ ବାହାର କରୁଛି। ତାମାନେ ଏଥିରୁ ଜଣାପଡ଼ିଯାଉଛି ଯେ ତେଲ ବିକ୍ରି କରିବା ଉଦ୍ଦେଶ୍ୟରେ ଜଣେ ଡ୍ରାଇଭର ବାହାର କରୁଛି। ତ ସେ ଲୋକଙ୍କୁ ମୁଁ କହିଲି, ମୁଁ କହିଲି, "ଦେଖନ୍ତୁ ଆଜ୍ଞା, ଯଦି ଜଣେ ଡ୍ରାଇଭର ଭୁଲ କରୁଛି, ତାକୁ ଆପଣ ଚାକିରିରୁ ବାହାର କରିଦେଇ ପାରନ୍ତି, ତା ଦରମା ନ ଦେଇପାରନ୍ତି ଯଦି କିଏ ଚୋରି କରୁଛି। କିନ୍ତୁ କାହାର ଇଜ୍ଜତକୁ ନେଇ ଆମେ ପବ୍ଲିକ କରିପାରିବୁ ନାହିଁ। ତା ଇଜ୍ଜତ ଉପରେ ହାତ ଦେବା ପାଇଁ ଆମର ହକ୍ ନାହିଁ। କାହାକୁ ବଦନାମ କରିବା ପାଇଁ ଆମେ ଚାହେଁନୁ। ଆମେ ଡ୍ରାଇଭରମାନଙ୍କୁ ସୁଧାରିବା ପାଇଁ ଚାହୁଁଛୁ। ଯଦି ଆପଣଙ୍କର କିଏ କୌଣସି ମାଲିକର ଗାଡ଼ିରୁ ତେଲ କିଏ ଚୋରି କରୁଛି, ତାକୁ ଆପଣ ଯଦି ଧରା ପଡ଼ିଲେ ସେ ତାକୁ ବାହାର କରିଦିଅନ୍ତୁ। କିନ୍ତୁ ତାକୁ ତା ଇଜ୍ଜତ ଉପରେ ଆପଣ ହାତ ଦେଇପାରିବେନି। ତା ଇଜ୍ଜତ ପ୍ରତି ଆପଣଙ୍କର କୌଣସି ଅଧିକାର ନାହିଁ। ତା ମାନ ସମ୍ମାନ ପ୍ରତି ଆପଣଙ୍କର କୌଣସି ଅଧିକାର ନାହିଁ। ଅନେକ ଜାଗାରେ ଏହା ବି ଘଟୁଛି। ତେଣୁ ଆମେ ପ୍ରଥମେ ସଚେତନ ହେବା ଦରକାର। ବହୁତ ଡ୍ରାଇଭର ମାନେ ଆମେ ଦେଖିଛୁ ତ, ଲଜ୍ଜାଜନକ କଥା, ମାନେ ତାଙ୍କ ଦେହରେ କିଛି ନଥିବ, ଖାଲି ଗାମୁଛା ଖଣ୍ଡେ ପିନ୍ଧି ଦେଇଥିବେ, ଭିତରେ ଇନର ପିନ୍ଧିଥିବେ କି ନାହିଁ, ମାନେ ଯେଉଁଟାକି ଜନସମାଜ ଉପରେ ପ୍ରଭାବ ପକାଉଛି। ହଁ, କ'ଣ ଇଏ ଗୋଟେ ଡ୍ରାଇଭର? ଆରେ ଭାଇ, ଆମେ ଡ୍ରାଇଭର ହେଲେ ବି ଆମର ଗୋଟେ ଇଜ୍ଜତ ଅଛି। ଆମେ କାହିଁକି ଆମ ଇଜ୍ଜତଟାକୁ ଆମେ ପବ୍ଲିକଙ୍କ ଆଗରେ ଉପସ୍ଥାପନା କରିବା? ଆମେ ନିଜେ ଗୋଟେ କମ୍ ସେ କମ୍ ହାଫ୍ ପ୍ୟାଣ୍ଟ, ଟି ସାର୍ଟ ଖଣ୍ଡେ ପିନ୍ଧିବା। ପ୍ରାୟ ଭାଇମାନଙ୍କୁ ଆମେ ଦେଖିଛୁ, ଯେଉଁଟାକି ସମସ୍ତେ ଏଇଟା ଗୋଟେ ଖରାପ ଦୃଷ୍ଟିରେ ଦେଖନ୍ତି। ଗୋଟେ କ'ଣ ଡ୍ରାଇଭର ବୋଲି ଆର କ'ଣ ଗୋଟେ ଇଏ ନାହିଁ, ଗୋଟେ ଗାମୁଛାଟେ ପିନ୍ଧିକି ଅର୍ଦ୍ଧଲଙ୍ଗଳା ଅବସ୍ଥାରେ ଗୋଟେ ବସିଛି କି ଇଏ କରୁଛି। ଭାଇ, ଡ୍ରାଇଭର ହେଲେ ବି ଆମର ଇଜ୍ଜତ ଅଛି। ଆମେ ସ୍ୱାଭିମାନ ଚଳିବା କେମିତି, ସ୍ୱାଭିମାନ ସହିତ ଆମେ ବଞ୍ଚିବା କେମିତି, ସେ ଜିନିଷଟାକୁ ଆମେ ଯେପର୍ଯ୍ୟନ୍ତ ସଚେତନ ନିଜେ ନ ହେଇଛେ, ତାହେଲେ ଆମେ ଅନ୍ୟକୁ ସଚେତନ, ମାନେ ଆମେ ଆମର ଅଧିକାର ବା ଆମର ସମ୍ମାନ ଆମେ ଫେରି ପାଇବାନି। ଆମେ ନିଜେ ସଚେତନ ହେବା ସତ୍ତ୍ୱେ ଆମ ଅନ୍ୟକୁ ସଚେତନ କରିବା ଦରକାର। ମୁଁ ଖାଲି କହିଦେଲେ ହେବନି, ଖାଲି ବଡ଼ ବଡ଼ ଭାଷଣ ଦେଇଦେଲେ ହେବନି। ମୁଁ ନିଜେ ସଚେତନ ହେବା ଦରକାର। ମୁଁ ପାଞ୍ଚ ଭାଇକି ସଚେତନ କରିବା ଦରକାର। ସେ ପାଞ୍ଚ ଭାଇ ଆଉ ପାଞ୍ଚ ଭାଇକି ସଚେତନ କରେଇଲେ ତାହେଲେ ଡ୍ରାଇଭର ସମାଜର ମଙ୍ଗଳ ହେବ ବୋଲି ମୋର ଆଉ ଆଶା ଆଉ ବିଶ୍ୱାସ। ତେଣୁ ବହୁତ ଜାଗାରେ ଆମେ ଦେଖିଛୁ, ଡ୍ରାଇଭର ମାନେ, ଭାଇମାନେ ଆମର କୁହନ୍ତି ଯେ ନିଜର ଖାଦି ବଢ଼େଇବା ପାଇଁ କୁହନ୍ତି, ମୁଁ ସେ ଗୋଟେ ଡେଞ୍ଜର ଘାଟରୁ ହାତ ଛାଡ଼ିକି ପଳେଇ ଆସିଲି, ଷ୍ଟେରିଂ ଛାଡ଼ିଦେଲି, ବ୍ରେକ୍ ଧରିଲିନି, ମୋ ବ୍ରେକ୍ ଫେଲ୍ ହେଇଯାଇଥିଲା, ମୁଁ ସେ ଗାଡ଼ିରେ ଧରିକି ନିଜର ବାହାଦୁରୀ ପଣିଆ ଯେଉଁଟାକୁ କୁହନ୍ତି। ଆକ୍ଚୁଆଲି ସେମାନେ କରିଥିବେ କି ନ କରିଥିବେ ଠିକ୍ ଠିକଣା ନାହିଁ, କିନ୍ତୁ ଆସିକି ବାହାରେ ବାହାଦୁରୀ ମାରନ୍ତି। ମୁଁ କୌଣସି ଭାଇଙ୍କି ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନୁହଁ କି ଆପଣମାନେ ଭୁଲ ବୁଝିବେନି ମୋତେ, କିନ୍ତୁ ଏମିତି ହେଉଛି। ତ ଯେପର୍ଯ୍ୟନ୍ତ ଆମେ ସଚେତନ ନ ହେଇଛେ, ଡ୍ରାଇଭର ଭାଇମାନେ ଆମେ ସଚେତନ ହେଇନାହେଁ, ସେ ପର୍ଯ୍ୟନ୍ତ ଆର ସମସ୍ୟାର ସମାଧାନ ହେଇପାରିବ ନାହିଁ ବୋଲି ମୋର ଆଶା। ତେଣୁ ଆମେ ଯେ ପ୍ରଥମେ ଯଦି ଆମ ଡ୍ରାଇଭର ଭିତରେ, ଆମ ଡ୍ରାଇଭର ଭାଇମାନଙ୍କ ଭିତରେ ଆମେ ନିଜେ ନିଜକୁ ଚିହ୍ନି ପାରିବା, ସଚେତନ ହେଇପାରିବା, ଅନ୍ୟ ଜନସାଧାରଣମାନଙ୍କୁ ସମ୍ମାନ ଦେଇପାରିବା, ଜନସାଧାରଣମାନଙ୍କ ସାମ୍ନାରେ ଆମେ ଜଣେ ଭଲ ମଣିଷ ହେବା ଦରକାର, ତ ତାହେଲେ ନିଶ୍ଚିନ୍ତ ଭାବେ ଆମର ସମ୍ମାନ ଫେରିବା ବୋଲି ମୋର ସମ୍ମାନ ଫେରି ପାଇବା ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ମହାସଂଘର ମଧ୍ୟ ଏଇ ହିଁ ପ୍ରୟାସ। ଆପଣମାନେ ସମସ୍ତେ ସବୁ ଜିନିଷଟାକୁ ଫଲୋ କରନ୍ତୁ, ଏତିକି କହୁଛି, କାହିଁକିନା ସମୟ ବି ଅଧିକା ହେଇଗଲାଣି। ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ କହିବି ଯେ ଜନସାଧାରଣମାନଙ୍କର ଡ୍ରାଇଭରମାନଙ୍କ ପ୍ରତି କ'ଣ ପ୍ରଭାବ, ସେଇଟା ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ। ଆମ ସହିତ ଜଡ଼ିତ ହୋଇକି ରହିବା ପାଇଁ ହେଲେ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍କୁ ଦବାଇ ଦେଲା ପରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ ଅପେକ୍ଷାରେ ରୁହନ୍ତୁ। ଜୟ ଜଗନ୍ନାଥ, ନମସ୍କାର।